ବାରମ୍ବାର କରୁଛୁ ଚାରଣ, ତେଣୁ ମୁଁ କେବେ ତାକୁ ନ କରିବି କ୍ଷମା। ନାଇଁ ସ୍ୱାମୀ, ସେ କେବେ ସ୍ୱାମୀ, ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭୋଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ, ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବ ପର୍ଯ୍ୟନ୍ତ। ମୋ ପୁଣି ମୋ ସମ୍ମୁଖରେ ଦେଉଛୁ ଥର, ପୁଣି ପୂଜା କରିବୁ ସେଇ ନର୍ବଥ ରାମକୁ। ମୃତ୍ୟୁ ଦେବତା ଦଣ୍ଡିଆ ମାନ ସମ୍ମୁଖରେ ତୋର ଏଇ ଶତ୍ରୁଘ୍ନ ସ୍ତରୁ ନାହିଁ ନିସ୍ତାର। ଏ ଶତ୍ରୁଘ୍ନ ପୁଣି ଆସିଛ ମହରି ସମ୍ମୁଖ, ମରିଛନ୍ତି ମୋର ଚିର ଶତ୍ରୁ ପତ୍ନୀ ପୁତ୍ର ମରିଛନ୍ତି, ଆଜି ନିଷ୍କଣ୍ଟକ ହେଲା ଏ ମହତ ବିଲବାଣ ଅସୁର। ମୃତ୍ୟୁ ଦେବତା ସମ୍ମୁଖରେ ଉଭା ରାମଭକ୍ତ ସଂଗ୍ରାମ ମରି ନାହିଁ ମୂର୍ଖ, ରହିବ ଯାଇ ବୈକୁଣ୍ଠପୁରରେ, ଆଉ ତୋ ପରି ମୂର୍ଖ ରହିବ ସେ ନର୍କର କୁଣ୍ଡରେ। ଅଜେ ଶତ୍ରୁ ନାହିଁ ପଠାଇଛି ତତେ।
ଚତୁର୍ମନ୍ତି ଆଜି ରାମ ଶକ୍ତି ତତେ କରିବି ବିନାଶ ପୃଥିବୀ କି କରିବି ଶ୍ରୀହର ଗୋଢକୁ ତତେ ପଠାଇଛି ରାମ ନିଶ୍ଚୟ ହଠ କରିବି ତତେ ଭବ ରାମ ଗୁଣ ବସିବି ରାମ ହତ ପ୍ରତି ସଖାଇଲେ ମଧ୍ୟ ତୁହି ପିଠର ବିଦା ନବ ରାମ କାଗାମିଛେ ସଚିନ ପାଳିବା ଅଛମ ପ୍ରସ୍ତୁତ ଏବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା ହୋଇଯାଉ ଶକ୍ତିର ପରୀକ୍ଷା ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ ଜୟ ଶିବ ଶମ୍ଭ ଯାଉଛି ପ୍ରଭୁଙ୍କୁ ଦେବୀ ଆଘ ଏଇ ଶିବ ସନ୍ଦେଶ ଆସିଲେ ମଥୁପୁର ହେଲା ମଥୁରା ନଗରୀ ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।